ଗୋଟେ ଭିଡିଓ କଲ ସନୁ ଘୋଷା ସନୁ ଘୋଷା କହ କହ ନମସ୍କାର ଆଜି ଆଣିଛି ମୁଁ ସନୁ ମସାଜ ବାଲା ଦେଖନ୍ତୁ ଆମ ଯେ କରନ୍ତୁ କାହାର ଘୋଷ ଚାଲିଛି ତାଙ୍କର ମୁହଁ ଟିକେ ଦେଖାଯାଉ ରୁହ ଦେଖା ଏବେ ଟିକେ ଉଠା ଉଠା ମୁହଁଟା ମମତି ମଗରେ ମୋରକେ ଚିହ୍ନି ପାରେ ତାକୁ ଠକିଗଲା ଆଖିରେ ପଡୁଛି ଦେଖବାକି ଦରକାର ମୁଁ ଚୁଟି କାଟୁଛି ସନୁ ମସାଜ ବାଲା।